ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା, କେବେ ଭାବିଛନ୍ତି, ଯଦି ଆମେମାନେ ଟାଇମ୍ ମେସିନ୍ରେ ବସି ସିଧା ଡାଇନୋସରମାନଙ୍କ ଯୁଗରେ ପହଞ୍ଚି ଯାଆନ୍ତେ, ତାହେଲେ କ'ଣ ହୁଅନ୍ତା? କ'ଣ ଆମେ ସେଠି ବଞ୍ଚି ପାରିଥାନ୍ତେ? ଚାଲନ୍ତୁ, ଆଜି ଏହି ମଜାଦାର କିନ୍ତୁ ଗମ୍ଭୀର ପ୍ରଶ୍ନର ଉତ୍ତର ଖୋଜିବା। ତେବେ ପ୍ରଶ୍ନଟା ହେଉଛି, ମଣିଷ ଆଉ ଡାଇନୋସର ଏମାନେ କ'ଣ ଏକାଠି ଗୋଟିଏ ଦୁନିଆରେ ରହିପାରିଥାନ୍ତେ? ଦେଖିବାକୁ ଗଲେ ଏହା ଏକ ସିଧାସାଧା ପ୍ରଶ୍ନ, କିନ୍ତୁ ଜାଣନ୍ତି, ଏହାର ଉତ୍ତର ଭିତରେ ଆମ ମଣିଷ ଜାତିର ଅସ୍ତିତ୍ୱର ଏକ ବହୁତ ବଡ଼ ରହସ୍ୟ ଲୁଚି ରହିଛି। ତେବେ ଆସନ୍ତୁ, ଏହି କାଳ୍ପନିକ ଯାତ୍ରାରେ ବାହାରିବା ଆଉ ଦେଖିବା ଆମ ବଞ୍ଚିବାର ସମ୍ଭାବନା ପ୍ରକୃତରେ କେତେ ଥିଲା। ହେଲେ ଆଗକୁ ଯିବା ପୂର୍ବରୁ ଗୋଟେ କଥା ସଫା କରିଦେବା। ଜୁରାସିକ୍ ପାର୍କ ଫିଲ୍ମରେ ଦେଖେଇଥିବା ସେଇ ସିନ୍ ମନେ ଅଛି ତ, ଯେଉଁଠି ଲୋକେ ଟିରେକ୍ସ ସାମ୍ନାରେ ପଥର ଭଳି ଛିଡ଼ା ହୋଇଗଲେ ଆଉ ସେ ତାଙ୍କୁ ଦେଖିପାରିଲାନି? ହଁ, ସେଟା ପୁରାପୁରି ଭୁଲ ଥିଲା। ବାସ୍ତବରେ ଟିରେକ୍ସ ସାମ୍ନାରେ ସେମିତି ଛିଡ଼ା ହେବାଟା ବୋଧହୁଏ ଜୀବନର ଶେଷ ଭୁଲ ହୋଇଥାନ୍ତା। କାରଣ ଆମେ ଏଠି ଫିଲ୍ମ ନୁହେଁ, ବିଜ୍ଞାନ କ'ଣ କହୁଛି ସେଇଟା ଦେଖିବା। ତେବେ ଆସନ୍ତୁ, ହଲିଉଡର କାହାଣୀରୁ ବାହାରି ବାସ୍ତବତାକୁ ଦେଖିବା। ଆଉ ବାସ୍ତବତା ହେଉଛି ଯେ ସେ ଯୁଗର ସବୁଠୁ ବଡ଼ ବିପଦ ଥିଲେ ସେହି ମହାବଳୀ ଶିକାରୀମାନେ। କିନ୍ତୁ ସେମାନେ ପ୍ରକୃତରେ କେତେ ଭୟଙ୍କର ଥିଲେ, ଚାଲନ୍ତୁ ଜାଣିବା। ପ୍ରଥମ କଥା ହେଲା, ଡାଇନୋସରମାନଙ୍କଠୁ ଲୁଚିବାଟା ପ୍ରାୟ ଅସମ୍ଭବ ଥିଲା, କାହିଁକିନା ସେମାନଙ୍କର ଇନ୍ଦ୍ରିୟ ଆମ କଳ୍ପନା ବାହାରେ ଥିଲା। ଭାବନ୍ତୁ, ଚିଳ ଭଳିଆ ତୀକ୍ଷ୍ଣ ଆଖି। ଆମେ ଦୂରରୁ ଯାହା ଦେଖିପାରିବାନି, ସେମାନେ ତାକୁ ସ୍ପଷ୍ଟ ଦେଖିପାରୁଥିଲେ। ଏତିକି ନୁହେଁ, ଆମ ପାଦଚାପରୁ ମାଟିରେ ହେଉଥିବା ସାମାନ୍ୟ କମ୍ପନକୁ ବି ସେମାନେ ଶୁଣିପାରୁଥିଲେ। ଆଉ ସବୁଠୁ ଭୟଙ୍କର, ମାଇଲ ମାଇଲ ଦୂରରୁ ଆମ ଦେହର ଗନ୍ଧ ଶୁଙ୍ଘି ପାରୁଥିଲେ। ତେଣୁ ଲୁଚିବାର ତ କୌଣସି ପ୍ରଶ୍ନ ହିଁ ଉଠୁନି। ଆଚ୍ଛା, ଧରି ନିଅନ୍ତୁ ଆମେ କୌଣସି ମତେ ଶିକାରୀଙ୍କଠୁ ବଞ୍ଚିଗଲେ। କିନ୍ତୁ ସେତିକିରେ କ'ଣ କାମ ସରିଗଲା? ଆଦୌ ନୁହେଁ। କାରଣ ସେହି ଦୁନିଆଟା ହିଁ ଆମ ପାଇଁ ତିଆରି ହୋଇନଥିଲା। ମେସୋଜୋଇକ୍ ଯୁଗର ପରିବେଶ ଏତେ ଭୟଙ୍କର ଥିଲା ଯେ ତାହା ହିଁ ବୋଧେ ଆମର ସବୁଠୁ ବଡ଼ ଶତ୍ରୁ ହୋଇଥାନ୍ତା। ଏହି ତୁଳନାକୁ ଟିକେ ଦେଖନ୍ତୁ। ଡାଇନୋସର ମାନେ ଏହି ପୃଥିବୀରେ କେତେ ଦିନ ରାଜ କରିଥିଲେ? ପୁରା 19 କୋଟି ବର୍ଷ। ଆଉ ଆମ ମଣିଷ ଜାତିକୁ ମାତ୍ର 60 ଲକ୍ଷ ବର୍ଷ ହେଲା। ଏହାର ସିଧା ମାନେ ହେଲା ଯେ ସେମାନେ ସେହି ପରିବେଶରେ ନିଜକୁ ଖାପ ଖୁଆଇବା ପାଇଁ କୋଟି କୋଟି ବର୍ଷର ସମୟ ପାଇଥିଲେ। ଆମେ ତ ସେମାନଙ୍କ ଆଗରେ ଏକଦମ ନୂଆ। ଆଉ ପରିବେଶ କଥା କହିଲେ ସବୁଠୁ ପ୍ରଥମେ ଆସେ ତାପମାତ୍ରା। ଜାଣିଛନ୍ତି, ମେସୋଜୋଇକ୍ ଯୁଗର କିଛି ସମୟରେ ପୃଥିବୀର ହାରାହାରି ତାପମାତ୍ରା କେତେ ଥିଲା? 315 ଡିଗ୍ରୀ ସେଲସିୟସ୍। ହଁ, ଠିକ୍ ଶୁଣିଲେ। ଏତେ ଭୟଙ୍କର ଗରମରେ ମଣିଷ ବଞ୍ଚିବା ତ ଦୂରର କଥା, ଚିନ୍ତା କରିବା ବି ଅସମ୍ଭବ। ଆଉ ତା ତୁଳନାରେ ଆଜିର ତାପମାତ୍ରା? ଆମ ପୃଥିବୀର ହାରାହାରି ତାପମାତ୍ରା ଏବେ ମାତ୍ର 13.9 ଡିଗ୍ରୀ ସେଲସିୟସ୍। ଏବେ ବୁଝିପାରୁଥିବେ ପାର୍ଥକ୍ୟଟା କେତେ ବଡ଼। ସେହି ଜଳବାୟୁ ଆମ ଶରୀର ପାଇଁ କେତେ ଯେ ଭୟଙ୍କର ଥିଲା, ତାହା ଏଥିରୁ ସ୍ପଷ୍ଟ। କଥା ଖାଲି ଗରମରେ ସରୁନି। ପରିବେଶର ଆହୁରି ଅନେକ ସମସ୍ୟା ଥିଲା। ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ଏତେ ଅଧିକ ଥିଲା ଯେ ଚାରିଆଡ଼େ ଜଙ୍ଗଲରେ ସବୁବେଳେ ନିଆଁ ଲାଗୁଥିଲା। ମେରୁ ଅଞ୍ଚଳରେ ଟିକେ ବି ବରଫ ନଥିଲା, ସବୁ ତରଳି ଯାଇଥିଲା। ଆଉ ତାର ଫଳ କ'ଣ ହେଲା? ଆଜି ଆମେ ଯେଉଁ ସ୍ଥଳଭାଗ ଦେଖୁଛେ, ତାର ବହୁତ ବଡ଼ ଅଂଶ ସେତେବେଳେ ସମୁଦ୍ର ପାଣି ତଳେ ଥିଲା। ମାନେ ରହିବାକୁ ଜାଗା ବି କମ୍ ଥିଲା। ତେବେ ଏଭଳି ଏକ ଭୟଙ୍କର ପରିବେଶରେ ବଞ୍ଚିବା ପାଇଁ ହେଲେ ସେଠିକାର ପ୍ରକୃତ ରାଜା, ମାନେ ସେଇ ଶୀର୍ଷ ଶିକାରୀମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଉ ଏଇଠୁ ହିଁ ପ୍ରକୃତ ସମସ୍ୟା ଆରମ୍ଭ ହେଉଛି। ଆମେ ଶିକାର କରିବାକୁ ଯାଇଥାନ୍ତୁ ଏବଂ ନିଜେ ଶିକାର ହୋଇଯାଇଥାନ୍ତୁ। କଥାଟା ଶୁଣିବାକୁ ଯେତିକି ସିଧା, ସେତିକି ହିଁ ଭୟଙ୍କର ସତ। ସେ ଯୁଗରେ ଆମେ ଖାଦ୍ୟ ଶୃଙ୍ଖଳାର ସଭା ଉପରେ ନୁହେଁ, ବରଂ ସବା ତଳେ ଥାନ୍ତେ। ଆମେ ଶିକାରୀ ନୁହେଁ, ଶିକାର ହୋଇଥାନ୍ତେ। ଆଉ ଯଦି ଭାବୁଥାନ୍ତି ଯେ ଆମେ ତାଙ୍କୁ ଆକ୍ରମଣ କରିଦେଇଥାନ୍ତେ, ତେବେ ସେକଥା ବି ଭୁଲିଯାଆନ୍ତୁ। କାରଣ ସେମାନଙ୍କର ଚମଡ଼ା ଏତେ ମୋଟା ଆଉ ଶକ୍ତ ଥିଲା ଯେ ତାହା ଗୋଟିଏ ପ୍ରାକୃତିକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଭଳି କାମ କରୁଥିଲା। ଏହାର ସିଧା ମାନେ ହେଉଛି, ଆମର ସେଇ ଆଦିମ ଯୁଗର ପଥର ବର୍ଚ୍ଛା କିମ୍ବା ତୀରର କୌଣସି ବି ପ୍ରଭାବ ସେମାନଙ୍କ ଉପରେ ପଡ଼ିନଥାନ୍ତା। ସେମାନଙ୍କୁ ସାମାନ୍ୟ ଆଘାତ ଦେବା ବି ସମ୍ଭବ ନଥିଲା। ମାନେ ଆମେ ଥିଲୁ ପୁରାପୁରି ନିରୁପାୟ। ତେବେ ଠିକ୍ ଅଛି, ଆମେ ଡାଇନୋସରକୁ ଶିକାର କରିପାରିଲୁନି, କିନ୍ତୁ ବଞ୍ଚିବା ପାଇଁ ତ ଖାଇବାକୁ ପଡ଼ିବ। ତେବେ ଆମେ ଖାଇଥାନ୍ତେ କ'ଣ? ଏହି ଗୋଟିଏ ପ୍ରଶ୍ନ ଆମକୁ ଆମର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଖକୁ ନେଇ ଆସେ। ଆଉ ସେଇଟା ହେଲା ଖାଦ୍ୟ ଖୋଜିବା। ହୁଏତ କୌଣସି ଗୁମ୍ଫା ଭିତରେ ଲୁଚି ରହିବା ପାଇଁ ଜାଗା ମିଳିଯାଇଥାନ୍ତା, ପିଇବା ପାଇଁ ପାଣି ବି ମିଳିଯାଇଥାନ୍ତା, କିନ୍ତୁ ପେଟ ପାଇଁ କ'ଣ? ଖାଲି ପେଟରେ କେତେ ଦିନ ବଞ୍ଚି ହେବ? ତେଣୁ ଖାଦ୍ୟ ଯୋଗାଡ଼ କରିବାଟା ହିଁ ଥିଲା ସେଠି ବଞ୍ଚିବାର ସବୁଠୁ ବଡ଼ ପରୀକ୍ଷା। ଆସନ୍ତୁ, ସେତେବେଳର ମେନୁ କାର୍ଡ ଉପରେ ନଜର ପକାଇବା। ପ୍ରଥମ ବିକଳ୍ପ, ଶିକାର କରିବା। ହେଲେ ତାର ଫଳ ଥିଲା ନିଜେ ଶିକାର ହୋଇଯିବା। ଦ୍ୱିତୀୟ, ସମୁଦ୍ରରୁ ମାଛ। କିନ୍ତୁ ସେତେବେଳେ ସମୁଦ୍ର ପାଣିରେ ଅମ୍ଳଜାନ କମ୍ ଥିବାରୁ ମାଛ ବି ବହୁତ କମ୍ ଥିଲେ। ତୃତୀୟ, ଗଛର ଫଳ। ହେଲେ ଫୁଲ ଫଳ ଦେଉଥିବା ଗଛ ସେତେବେଳେ ମାତ୍ର ବିକଶିତ ହେଉଥିଲେ, ତେଣୁ ସେଗୁଡ଼ିକ ବିରଳ ଥିଲା। ଆଉ ଶେଷରେ ବଞ୍ଚିଲା ଛତୁ। ହେଲେ ସେଥିରେ ବି ସମସ୍ୟା ଥିଲା। କେଉଁଟା ବିଷାକ୍ତ ଆଉ କେଉଁଟା ନୁହେଁ, ସେଇଟା ଜାଣିବାକୁ ମାତ୍ର ଗୋଟିଏ ସୁଯୋଗ ମିଳିଥାନ୍ତା, ଆଉ ସେଇଟା ଶେଷ ସୁଯୋଗ ବି ହୋଇପାରେ। ତେବେ ଏସବୁ ଶୁଣିଲା ପରେ ଗୋଟେ କଥା ତ ସ୍ପଷ୍ଟ ଲାଗୁଛି ଯେ ଆମ ବଞ୍ଚିବାର ସମ୍ଭାବନା ପ୍ରାୟ ଶୂନ୍ୟ ଥିଲା। କିନ୍ତୁ କାହାଣୀ ଏଠି ସରୁନି। ଆସନ୍ତୁ ଏବେ ଶେଷ କଥାଟି ଜାଣିବା, ଯାହା ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ଲାଗିବ। ଏହା ଡାଇନୋସରମାନେ ପ୍ରକୃତରେ କେତେ ଶ୍ରେଷ୍ଠ ଥିଲେ ତାର ପ୍ରମାଣ ଦେବ। ଆମ ଭିତରୁ ବହୁତ ଲୋକଙ୍କର ଗୋଟେ ଧାରଣା ଅଛି ଯେ ଡାଇନୋସରମାନେ ଆଜିର ବାୟୁମଣ୍ଡଳରେ ବଞ୍ଚିପାରିବେନି, କାରଣ ସେତେବେଳେ ଅମ୍ଳଜାନ ବେଶୀ ଥିଲା ଆଉ ଏବେ କମ୍ ଅଛି। କିନ୍ତୁ ଏଇଟା କ'ଣ ସତ? ସତ କଥା ହେଉଛି ଏହା ପୂରାପୂରି ଉଲ୍ଟା। ବୈଜ୍ଞାନିକମାନେ କହୁଛନ୍ତି, ଡାଇନୋସର ଯୁଗରେ ବାୟୁମଣ୍ଡଳରେ ଅମ୍ଳଜାନର ମାତ୍ରା ଆଜି ତୁଳନାରେ କମ୍ ଥିଲା। ସେତେବେଳେ ଏହା ପ୍ରାୟ 15% ଥିଲା, ଆଉ ଆଜି ଆମ ପାଖରେ 21% ଅଛି। ଏହାର ଅର୍ଥ ସେମାନେ ଆମଠୁ ବି କମ୍ ଅକ୍ସିଜେନରେ ବଞ୍ଚିବା ଶିଖିସାରିଥିଲେ। ତେବେ ପ୍ରଶ୍ନ ଉଠୁଛି, ସେମାନେ ଏମିତି କେମିତି କରୁଥିଲେ? ଉତ୍ତର ହେଉଛି ସେମାନଙ୍କର ଶ୍ୱାସକ୍ରିୟା ପ୍ରଣାଳୀ। ସେମାନଙ୍କ ପାଖରେ ପକ୍ଷୀମାନଙ୍କ ପରି ଏକ ସୁପର ଏଫିସିଏଣ୍ଟ ସିଷ୍ଟମ ଥିଲା। ଏଥିରେ ଥିବା ବାୟୁ କୋଠରୀ ବା ଏୟାର ସ୍ୟାକ୍ ସେମାନଙ୍କ ଫୁସ୍ଫୁସ୍କୁ ଲଗାତାର ଅମ୍ଳଜାନ ଯୋଗାଉଥିଲା। ଏହି ସିଷ୍ଟମ ଆମ ମନୁଷ୍ୟଙ୍କ ସିଷ୍ଟମଠାରୁ ବହୁତ ଅଧିକ ଉନ୍ନତ ଥିଲା। ତାହେଲେ ଏସବୁରୁ କ'ଣ ଜଣାପଡ଼ିଲା? ବାସ୍ତବତା ହେଉଛି, ଯଦି ଡାଇନୋସରମାନେ ଆଜିର ଦୁନିଆକୁ ଆସିଯାନ୍ତେ, ତେବେ ଆମର ଏଇ 21% ଅମ୍ଳଜାନରେ ସେମାନେ କେବଳ ବଞ୍ଚିନଥାନ୍ତେ, ବରଂ ଆହୁରି ଅଧିକ ଶକ୍ତିଶାଳୀ ଆଉ ସକ୍ଷମ ହୋଇଯାଇଥାନ୍ତେ। ଆଉ ଏଇଠି ଆମେ ଆସି ପହଞ୍ଚୁଛେ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତରେ। ଆମ ପ୍ରଜାତିର ଜନ୍ମ ପାଇଁ ସେମାନଙ୍କ ପ୍ରଜାତିକୁ ମରିବାକୁ ପଡ଼ିଲା। ଡାଇନୋସରମାନଙ୍କର ସେହି ମହାବିଲୁପ୍ତି ହିଁ ଆମ ଭଳି ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ଆଗକୁ ବଢ଼ିବାକୁ ଆଉ ଏହି ପୃଥିବୀରେ ରାଜ କରିବାକୁ ସୁଯୋଗ ଦେଲା। ତବେ ଶେଷରେ ଗୋଟିଏ ପ୍ରଶ୍ନ ଛାଡ଼ିଦେଇ ଯାଉଛି। ପୃଥିବୀରେ ଜୀବନର ଏହି ବିଶାଳ କାହାଣୀରେ ଡାଇନୋସରମାନଙ୍କର ବିଲୁପ୍ତି ଆଉ ଆମ ମଣିଷ ଜାତିର ଆବିର୍ଭାବ, ଏହା କ'ଣ କେବଳ ଏକ ସଂଯୋଗ ଥିଲା, ନା ଏହା ପଛରେ ଆଉ କିଛି ରହସ୍ୟ ଲୁଚି ରହିଅଛି? ଭାବିବାର କଥା।